ଅନ୍ଧାରରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ, ଅନିଭିଜ୍ଞ ଶିକ୍ଷକ ତା ସାଙ୍ଗକୁ ଶିକ୍ଷକ ଅଭାବ, ଗୁଣାତ୍ମକ ଶିକ୍ଷା ପାଇବାରୁ ବଞ୍ଚିତ ଛାତ୍ରଛାତ୍ରୀ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ରାଜପୁରପଡ଼ା ପ୍ରାଥମିକ ବିଦ୍ୟାଳୟ, ଏଠି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ବ୍ୟବସ୍ଥା ଥିବାବେଳେ ଶହେରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ସେମାନଙ୍କ ପାଠପଢ଼ା ପାଇଁ ଦୁଇଟି ଶିକ୍ଷକ କାର୍ଯ୍ୟରତ ରହିଛନ୍ତି ସତ, ହେଲେ ଏହି ଦୁଇଜଣ ଶିକ୍ଷକଙ୍କର ଶିକ୍ଷାଦାନ ଉପରେ ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ ଏବଂ ଅଭିଭାବକ। ଏମିତିକି ଦିନରେ କେବଳ ଗୋଟିଏ କ୍ଲାସ୍ କରି ଅବଶିଷ୍ଟ ସମୟରେ ଶିକ୍ଷକମାନେ ବସି ରହୁଥିବା ଭଳି ସାଂଘାତିକ ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଗୋଟେ ସବୁଦିନ ଗୋଟେ ଗୋଟେ ସ୍କୁଲରେ ଆଜ୍ଞା ମୋର ଗୋଟେ ଛୁଆ ଆସିଛେ, ମୋର ଭାଇର ଗୋଟେ ଛୁଆ ଆସିଛେ, ଦୁଇଟା ଛୁଆକେ ମୁଁ ଦୁଇଟା ଟ୍ୟୁସନ୍ କରିଛେ। ସ୍କୁଲ ଜୋରରେ ବାବୁ ବୋଲେ କାଣା ସ୍କୁଲ ଯିମୁ, ସ୍କୁଲ ଗଲେ ଟାକ୍ସ ଟ୍ୟୁସନ୍ ଉପରେ ଟାକ୍ସ କରମୁ ଆର୍ ସ୍କୁଲ କିଛି ମୂଲ୍ୟ ନା ବୋଲି, ଦୁଇଟା ମାଷ୍ଟର ନେଇ ପଢ଼େବାର ନା, ଗୋଟେ ଅଫିସ କାମ କରୁଛେ ବୋଲି ଗୋଟେ ମାଷ୍ଟର ଦେଉଛେ, ଗୋଟେ ବାଇଲୋ ଡ୍ୟୁଟି କରୁଛେ ବୋଲଛି। ମୁଇଁ ତିନି ଚାରି ଥର ମରେଲି ବାଇଲୋ ଡ୍ୟୁଟି ବେଲେ ଚାରି ପାଞ୍ଚ ଥର କହିଲି ଆଜ୍ଞା ବାଟେ ଟୋଟାଲ ନେଇ ହେବାର ନା ବୋଲି କରୁଛେ। ଅନ୍ୟ ଆମେ ଟ୍ୟୁସନ୍ରୁ ଖାଲି ଯାହା ପିଲା ଛୁଆ ଟ୍ୟୁସନ୍ରେ କରୁଛୁ କହୁଛୁ ଆମେ, ସେମାନେ ସ୍କୁଲ ପଠା ବୋଲି ପିଲା ଛୁଆ ବୋଲୁଛନ୍, ସ୍କୁଲ ଟୋଟାଲ ପଢ଼ା ନେଇ ହେବନା, କେତେଟା କ୍ଲାସ୍ ପଢ଼ା ହେଲା ବାବୁ, କିନ୍ ଦିନ ଗୋଟେ ବୋଲଛନ୍ କିନ୍ ଦିନ ନେଇ ବୋଲଛନ୍, ନେଇ ଜାନବାର କି କିଛି ଇଂଲିଶ ନେଇ ଜାନବାର, ମେଲା ସଭାପତି ବି ନେଇ ଜାନବ ମନେ କରି, ଆର୍ କାଣା ପିଲା ଛୁଆ ପଠେଇବ। କେବଳ ଶିକ୍ଷକଙ୍କ ଅଭାବ ନୁହେଁ, ଶିକ୍ଷାଦାନ ପାଇଁ ରହିଛି କେବଳ ଦୁଇଟି ଶ୍ରେଣୀଗୃହ। ଶ୍ରେଣୀଗୃହ ଯୋଗାଇ ଦେବାକୁ ଗ୍ରାମବାସୀ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ଶିକ୍ଷାଦାନ ଠିକ୍ ଭାବରେ ହେଉନଥିବା ଅଭିଯୋଗକୁ ସ୍ୱୀକାର କରିଛନ୍ତି। ଏହା ସହିତ ଶିକ୍ଷକ ଯୋଗାଇ ଦେଲେ ଶିକ୍ଷାଦାନ ଠିକ୍ ହେବ ବୋଲି କହିବା ସହିତ ଶ୍ରେଣୀଗୃହ ପାଇଁ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଯାଇଛି ବୋଲି ପ୍ରଧାନ ଶିକ୍ଷକ କହିଛନ୍ତି। ପୁରୁଣା ବିଲ୍ଡିଂ ଗୋଟେ ହେଲା, ବହୁତ ଦିନ ହେଲା ଖରାପ ଅଛି, ତାକେ ରିପେୟାର ଲାଗି କଲେ ହେଇନି ପାର୍ବା, ନ୍ୟୁ ବିଲ୍ଡିଂ ଏକା କନଷ୍ଟ୍ରକ୍ସନ୍ କଲେ କାମ ଦେବା, ଆଉ ଇନେ ଯେନ୍ ଲେଟ୍ରିନ୍ ବାଥରୁମ୍ ତାପରେ ପାଣି ସୁବିଧା ତ ଇନେ ଆମର PWD ଯେନ୍ଟା ଅଛେ ହାଇଟ୍ରେ ପାଣି ନେଇ ଚଢ଼୍ବା, ଗୋଟେ ତଳେ ପିଟ୍ ବନାଇକରି ବନା ହେଇଥିଲା ସେଟା ବର୍ଷାରେ ଭସିଲା, ଖରାପ ଅଛି ଇନର ମେନ୍ ପ୍ରଥମରେ ବିଲ୍ଡିଂ ଏକା ଜରୁରୀ ହେଇଗଲା, ଆଉ ଯେନ୍ ରିପେୟାର ହେଇଛି ଏଇଟା ବି ପିଲାମାନଙ୍କ ଲାଗି ଅଳ୍ପ ଦିନ ଲାଗି କାମ ଦେବା, ଯେନ୍ଟାକି ବର୍ଷା ଦିନରେ ପାଣି ବି ଝରୁଛି, ତାକେ ଦୁଇ ତିନି ଥର ରିପେୟାର ହେଲା କରିବି ନେଇ ଏଇନେ ଗଭର୍ଣ୍ଣମେଣ୍ଟକେ ଆମେ ଅନୁରୋଧ କରିବୁ ଯେ ଆଉ ରାଜପୁରରେ ନୂଆ ବିଲ୍ଡିଂ ଗୋଟେ ଏକା ଦେଲେ ଉପକୃତ ହେଲେ ଗାଁବାସୀ ଆଉ ସ୍କୁଲ ପିଲା। ଆକ୍ଚୁଆଲି ଆମକୁ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ସୃଷ୍ଟି ହେଉଛି, ମାନେ ଷ୍ଟୁଡ଼େଣ୍ଟର ଆବଶ୍ୟକତା ଅନୁସାରେ ଶିକ୍ଷକଙ୍କର ଆବଶ୍ୟକତା ଅଛି, ଆମକୁ ମିନିମମ୍ ବି ତିନୋଟି ଶିକ୍ଷକ ଦରକାର, ସେଥିପାଇଁ ଟିକେ ଶିକ୍ଷାରେ ଟିକେ ବାଧାପ୍ରାପ୍ତ ହେଉଛି। ତାଙ୍କୁ ତ ରିଟିନ୍ରେ ଜଣାଇନି ସାର୍, କିନ୍ତୁ ଓରାଲି ଆମକୁ ତାଙ୍କୁ କହିଛୁଁ କିନ୍ତୁ ରିଟିନ୍ରେ କହିନି। ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର, ଅନଭିଜ୍ଞ ଶିକ୍ଷକଙ୍କ ସହ ଶିକ୍ଷକଙ୍କ ଅଭାବ, କେମିତି ପଢ଼ିବେ ପିଲା ଚିନ୍ତାରେ ଛାତ୍ରଛାତ୍ରୀ ଓ ଅଭିଭାବକ, ତୁରନ୍ତ ସମସ୍ୟା ସମାଧାନ କରିବା ପାଇଁ ଦାବି ହେଉଛି। ଧର୍ମଗଡ଼ରୁ ଚନ୍ଦ୍ର ଧ୍ୱଜଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।